ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ନିଜ ସ୍ୱାମୀଙ୍କ ସହ ରହିକରି ଜୀବନର ସବୁ ସୁଖ ଦେଇଥାନ୍ତି ଏହି ତିନୋଟି ନାମ ବାଲି ମହିଳାମାନେ। ଦେଖନ୍ତୁ କେଉଁ ନାମ ସାମିଲ ଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା କେଉଁ ତିନୋଟି ନାମ ବାଲି ମହିଳାମାନେ ଜୀବନରେ ସ୍ୱାମୀଙ୍କୁ ସୁଖ ଦେଇଥାନ୍ତି। ବିବାହ ବନ୍ଧନ ବହୁତ ପବିତ୍ର ବନ୍ଧନ ହୋଇଥାଏ ଯାହା ବିଶ୍ୱାସରେ ଚାଲେ। ଯେବେ ପର୍ଯ୍ୟନ୍ତ ବିଶ୍ୱାସ ରହିଥାଏ ତେବେ ପର୍ଯ୍ୟନ୍ତ ବିବାହର ଏହି ବନ୍ଧନ ଏକ ମଜବୁତ ବନ୍ଧନ ପରି ରହିଥାଏ। ପୁରୁଣା ଜମାନାରେ ବିବାହର ରୀତିନୀତି ଯାଞ୍ଚ କରି ଏକ ଭଲ ଜୀବନସାଥୀ ଖୋଜା ହେଉଥିଲା, କିନ୍ତୁ ଆଜିର ସମୟରେ ଏକ ଭଲ ଜୀବନସାଥୀ ବାଛିବା ବହୁତ ଆବଶ୍ୟକ ଅଟେ, ଯାହା ଜୀବନସାରା ସାଥିରେ ରହିପାରିବ, ଯାହା ଉପରେ ଭରସା କରିହେବ। ଆଜି ଆମର ଏହି ଭିଡ଼ିଓରେ ଏମିତି ତିନୋଟି ନାଁର ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ନିଜ ସ୍ୱାମୀଙ୍କ ସହ ରହିଥାନ୍ତି ଓ ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି ଓ ପୁରା ବିଶ୍ୱାସର ସହ ନିଭାଇଥାନ୍ତି। ଏମ୍ ନାମକ ମହିଳାମାନେ, ଏହି ମହିଳାମାନେ ଚ୍ୟାଲେଞ୍ଜ ଦେବା ପାଇଁ ବହୁତ ରୁଚିକର ମାନାଯାଏ। ଅଧିକାଂଶ ମାମଲାରେ ଦେଖାଯାଇଛି କି ଏହି ପ୍ରକାରର ମହିଳା ପ୍ରେମର ସ୍ଥିତିରେ ପୁଅମାନଙ୍କ ଠାରୁ ଦୂରେଇ ରୁହନ୍ତି, କାରଣ ଏମାନଙ୍କୁ ପ୍ରେମ ଉପରେ ଭରସା ନଥାଏ ଓ ସେମାନେ ଖୋଲା ହୃଦୟରେ କଥା ହେବାକୁ ପସନ୍ଦ କରନ୍ତି ଓ ପୁଅମାନଙ୍କର ସହ ପାଦରେ ପାଦ ମିଶାଇ ଚାଲନ୍ତି ଓ ଏମାନେ ଝିଅମାନଙ୍କର ଯାହା କାମ କରିବା ପାଇଁ ବି ପସନ୍ଦ କରନ୍ତି। ଯଦି ସେମାନେ କେଉଁ ପୁଅକୁ ବିବାହ କରିନିଅନ୍ତି ତେବେ ତାଙ୍କ ସହ ଜୀବନ କଟାଇବାକୁ ପସନ୍ଦ କରନ୍ତି। ଆପଣ ଏହି ଝିଅମାନଙ୍କ ଉପରେ ଭରସା କରିପାରିବେ। ଟି ନାମକ ମହିଳାମାନେ, ଆପଣଙ୍କୁ କହିଦେବୁ କି ଏହି ନାମକ ମହିଳାମାନେ ବହୁତ ଭଲ ସ୍ୱଭାବରେ ହୋଇଥାନ୍ତି। ଏହି ମହିଳାମାନଙ୍କୁ ହସି ମଜାକ କରିବାକୁ ଭଲ ଲାଗିଥାଏ, ସେଥିପାଇଁ ମଜାକରେ ଆମେମାନେ ଆଗରେ ରୁହନ୍ତି, ଯାହାଦ୍ୱାରା ତାଙ୍କ ପରିବାର ଲୋକଙ୍କର ତରଫରୁ ଗାଳି ବି ହୋଇଥାଏ। ଏହି ଝିଅମାନଙ୍କର ଆତ୍ମବିଶ୍ୱାସ ଭରା ହୋଇଥାଏ, କିନ୍ତୁ ନିଜ ସ୍ୱଭାବ ଚଞ୍ଚଳ ହେବା କାରଣରୁ ସେମାନେ ବହୁତ ମଜାକିଆ ହୋଇଥାନ୍ତି। ଏହି ଝିଅମାନଙ୍କ ଉପରେ ଭରସା କରିପାରିବେ। ଏମାନେ ନିଜ ସ୍ୱାମୀଙ୍କ ସହ ଜୀବନ ଅତିବାହିତ କରିବାକୁ ପସନ୍ଦ କରନ୍ତି। ଏସ୍ ନାମକ ମହିଳାମାନେ, ଏହି ମହିଳାମାନେ ସ୍ୱଭାବରେ ସମସ୍ତଙ୍କ ମିଶାଳିଆ ହୋଇଥାଏ, ଯାହାର କାରଣରୁ ଏହି ମହିଳାମାନେ ଅଲଗା ଲୋକଙ୍କୁ ସାହାଯ୍ୟ କରିବାକୁ ସବୁବେଳେ ଆଗୁଆ ରୁହନ୍ତି। ଏହି ଏସ୍ ନାମ ଥିବା ମହିଳାମାନେ ସବୁବେଳେ ନିଜ ଉପରେ ନିର୍ଭର ରହିଥାନ୍ତି। ଏହି ମହିଳାଙ୍କ ଏମିତି ଅନୁଭବ ହୋଇଥାଏ ଯାହାକି ତାଙ୍କର ପାର୍ଟନର ଯାହା ବି କହିଥାନ୍ତି ସେ ସେମିତି ଯେତେ ବି କହିଥାନ୍ତି, ଏହି ନାଁର ଝିଅମାନେ ନିଜ ପାର୍ଟନର ସବୁ କଥା ମାନିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ କେଉଁ ତିନୋଟି ନାମ ବାଲି ମହିଳାମାନେ ନିଜ ସ୍ୱାମୀଙ୍କ ସହ ରହିବାକୁ ପସନ୍ଦ କରନ୍ତି ଏବଂ ଜୀବନର ସବୁ ସୁଖ ଦେଇଥାନ୍ତି। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।